ଭଲ ଅଛ ସମସ୍ତେ? ଆଜି ପଢିବା ବିଭିନ୍ନ କଣ ଫଳ ଫଳ ପଢିବା। ଫଳ ସବୁ ଜାଣିଛ? ଫଳ ସବୁ ଖାଅ? ଭଲ ଲାଗେ? ଫଳ ଖାଇଲେ କଣ ହବ? ହଉ ଚାଲ ଗୋଲ ହେଇକି ବସ। ବିଭିନ୍ନ ଫଳର ନାମ। ଏଇଟା କଣ? ତରଭୁଜ। ଏଇଟା କଣ? ଡାଳିମ୍ବ। ଏଇଟା ଅଙ୍ଗୁରୁ। ଏଇଟା କଦଳୀ। ଏଇଟା ସେଓ। ଏଇଟା ସପୁରୀ। ଏଇଟା କମଳା। ଏଇଟା କଣ? ପିଜୁଳି। ଏଇଟା ଆମ୍ବ। ତମେ ସବୁ କହିପାରିବ? ଶୁଭ କହିଲ। ଡାଳିମ୍ବ, ଅଙ୍ଗୁରୁ, କଦଳୀ। କଦଳୀ ଇଂଲିଶରେ କଣ କହନ୍ତି? ଏଇଟା କଣ? ସେଉ। ସେଉ କଣ କହନ୍ତି ଇଂଲିଶରେ? ଆପେଲ। ସେଉ ଖାଅ? ଭଲ ଲାଗେ? ଏଇଟା? ଏଟା ସପୁରୀ। ଏଇଟା? ଲେମ୍ବୁ। ଲେମ୍ବୁ କି ଲେମ୍ବୁ ଏଟା? କମଳା ଲେମ୍ବୁ। ଏଇଟା? ପିଜୁଳି। ଏଇଟା? ଆମ୍ବ। ଏବେ କହିବା ଆୟନ ସାହୁ। ଆୟନ ସାହୁ କହିଲ ତମେ କହିବ। ଇଂଲିଶରେ କହିପାରିବ? ଇଂଲିଶରେ କହିପାରିବ? କହିଲ ଦେଖିବା। watermelon, grapes, banana, ଏଇଟା apple, pineapple, orange, guava, mango. very good. ଏବେ ରୁହି କହିବେ। ରୁହି କହିଲ। ଏଇଟା କଣ? ତରଭୁଜ। ତରଭୁଜ ଖାଇଛ? କେମିତିକା? ଦେଖିବ କେମିତିକା? କାଟିଦେଲେ କେମିତିକା? ହଉ କଣ? ଏଇଟା? ନା ଡାଳିମ୍ବ। ଡାଳିମ୍ବ ଖାଇଛୁ? ଡାଳିମ୍ବ ଭିତରେ କେମିତିକା? ରେଡ୍। ଏଇଟା? ଅଙ୍ଗୁର। ଏଇଟା? ଏଇଟା? ସେଉ। ଏଇଟା? ପାଇନାପଲ୍ କଣ କହନ୍ତି? ସପୁରୀ। ଏଇଟା? କମଳା ଲେମ୍ବୁ। ଏଇଟା? ପିଜୁଳି। ଏଇଟା? ଆମ୍ବ ଖାଇଛୁ? ଖାଇଛୁ ଆମ୍ବ? ଜାତୀୟ ଫଳ କଣ? ଆମ୍ବ। ଜାଣିଛୁ? ଏବେ ରୂପା କହିବେ। ରୂପା କହିଲେ ଏଇଟା କଣ? ହଉ। ହଁ ଏଇଟା ପରେ? ଏଇଟା? ହଁ। ଡାଳିମ୍ବ। ହଁ। ଏଇଟା? ହଁ। ବାନାନା। ଏଇଟା କଣ? ସପୁରୀ। ଏଇଟା? କମଳା ଲେମ୍ବୁ। ଏଇଟା? ଏଇଟା? ଆମ୍ବ। ଏଇ ତୁ କହିଲୁ। ଏଇଟା କଣ? ତରଭୁଜ। ଏଇଟା? ଡାଳିମ୍ବ। ଏଇଟା? ଅଙ୍ଗୁରୁ। ଅଙ୍ଗୁରୁ ଖାଇଛୁ? ଅଙ୍ଗୁରୁ ଖାଇଛୁ? ଭଲ ଲାଗେ? ଏଇଟା? ବାନାନା। ଏଇଟା କଣ? କଦଳୀ। କଦଳୀ ଖାଇଛୁ? ଏଇଟା? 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 ସପୁରୀ। ଏଇଟା? ଆମ୍ବ। ଏଇଟା? ଏଇଟା? ଏଇଟା କଣ ରୁହି? ଏଇଟା କଣ? ଏଇଟା କଣ? ଏଇଟା କଣ କାନ? ଏଇଟା? ଶିବ? ଏଇଟା କଣ ରୂପା? ଏଇଟା କଣ? ଏଇଟା କଣ? ଆମ୍ବ। ଖାଉ? ଭଲ ଲାଗେ? ମିଠା ଲାଗେ? ବିଭିନ୍ନ ଫଳ ପଡ଼ିଲେ ଫଳ ଖାଅ ତମମାନେ? ଫଳ ଖାଇଲେ କଣ ହବ? ଶକ୍ତି ମିଳିବ। ଶକ୍ତି ମିଳେ। ଭେରି ଗୁଡ୍।